ସାର୍ ସନ୍ଦେହ କାହିଁକି ପରୀ ତା ପୂର୍ବ ଦିନ ଆସିଥିଲା 13 ତାରିଖ ଦିନ ସାର୍ ମୋ ବୋଉ ଖାଇ ବସିଥିଲା ମୁଁ ଖାଇ ବସିଥିଲି ହଠାତ୍ ଆସିକି କବାଟ ବାଡ଼ିବାରୁ ମୁଁ ଗଲି ସାର୍ ସେ କହିଲା ଆଉ ଏମିତି ମୁଁ କୋଳି ନେବା ପାଇଁ ଆସି ମୁଁ ତାର ବୋଉ ଯାଇ କହିଲି ବୋଉ ପରୀ ଆସି କହୁଛି କୋଳି ନେବା ପାଇଁ ହଁ ଜାମକୋଳି ସେଠି ସାର୍ ଆମ ଘର ପାଖରେ ଗୋଟେ ଗଛଟେ ଅଛି ତାର ବୋଉ ହସିଲା କହିଲା ହଉ ତାକୁ ଯାଇକି ଏଠି ଛାଡ଼ିଦେ ସେ ତାର ସେ ନେବ ତୁ ଆସେ ହେରି ତୁ ଜାଣି ତାର ମୁଁ ତାକୁ ଛାଡ଼ିଦେଇକି ସାର୍ ଆସିଲେ ସେ ତାର ସେ ଗଲା ସାର୍ ପୂର୍ବ ଦିନ କଥା କହିଲି ଏବଂ ମୋର 2 ତାରିଖରେ ପାସୱାର୍ଡ ପଡ଼ିଯାଇଛି ଜୁଲାଇ 13 ତାରିଖ ନା ହଁ 14 ନା 13 ତାରିଖ ତାପରେ ସାର୍ ତାପରେ 2 ତାରିଖରେ SIT ମୁଖ୍ୟ ଅନୁଭୂତରେ ଆସିକି ମୋର ମୋବାଇଲ ଏବଂ ମୋତେ ନେଇଗଲେ ନା ତା ପୂର୍ବରୁ ପୋଲିସ ଆପଣଙ୍କୁ ନେଇଥିଲା ହଁ ସାର୍ ସଦର ଥାନାରେ ମୋତେ କେତେଥର ଆପଣ ପୋଲିସ ନେଇଛି ଥାନାକୁ ସାର୍ 8 ଥର ନେଇଥିଲେ କେତେଥର 8 ଥର ହଁ ସାର୍ ମାରପିଟ ବି କରିଛନ୍ତି ହଁ ସାର୍ କ'ଣ ପଚାରୁଛନ୍ତି ସାର୍ ପରୀ ବିଷୟରେ ପଚାରୁଥିଲେ ପୂର୍ବ ଦିନ କଥାକୁ ନେଇ ମୋତେ ବାଡ଼େଇଲେ ହଁ ସାର୍ ସାର୍ ସେଠି ଉପସ୍ଥିତ ଥିଲେ IIC ଆଉ STPO ସାର୍ ବହୁତ ଶୋଧିଛନ୍ତି ମୋତେ ଅଭଦ୍ର ଆଶାରେ ଆଉ IIC କିଛି କହିନାହାନ୍ତି କିନ୍ତୁ ଜଣେ ଆଡ଼ିସନାଲ SPO ପାଖରେ ଜଣେ ବସିଲେ ତାଙ୍କେ ମୋତେ ବାଡ଼େଇଛନ୍ତି 4-5 ବାର ଆଚ୍ଛା ତାପରେ ସେ 8 ଥର ଆପଣଙ୍କୁ ପଚାରିଲା ପରେ ଛାଡ଼ିଦେଲେ ହଁ ସାର୍ ତାପରେ ଏ ଯେଉଁ SIT ତଦନ୍ତ ଆପଣଙ୍କୁ କ'ଣ ସେ ଜେରା କରିଛନ୍ତି ସାର୍ ଯାଉ ଯାଉ ମୋତେ ବସେଇକି ପଚାରିଲେ ପରୀ ବିଷୟରେ କ'ଣ ଜାଣିଛୁ କହ ମୁଁ କହିଲି ସାର୍ ଜାଣିନି କିଛି ସେମିତି ପୂର୍ବଦିନ ଆସିଥିଲା ଆଉ ଏମିତି ଏମିତି ହେଇଛି ମୁଁ ତାଙ୍କୁ କହିଦେଲି ଯାହା ଘଟଣା ଘଟିଥିଲା ପୂର୍ବଦିନ ଜାମକୋଳି କଥା ସେଇଆ କହିଛନ୍ତି ହଁ ସାର୍ କିନ୍ତୁ ଯେଉଁଦିନ ପରୀର ହତ୍ୟା ହେଲା ସେଦିନ ଆପଣ କେତେବେଳେ ଖବର ପାଇଲେ ଯେ ହଁ ତାଙ୍କ ମା ଆସିକି ଆପଣଙ୍କ ଘରେ ପହଞ୍ଚିଥିଲେ କେତେବେଳେ କ'ଣ ଆପଣ ପଚାରିଲେ ସାର୍ 1:30 ତା ମା ଆସିକି ଖୁଡ଼ି ପଚାରିଲେ କହିଲେ ଆଉ ଝିଅକୁ ଦେଖିଛ ନାହିଁ ମୁଁ କହିଲି ନାଇଁ ଖୁଡ଼ି ପୂର୍ବଦିନ ସେ ଆସିଥିଲା ବୋଉ ବି ଜାଣିଛି ଏତିକି କହିକି ତାର ତାଙ୍କେ ପଡ଼ିଲେ ଆଚ୍ଛା ଆପଣଙ୍କ ଉପରେ ତାର କାହିଁକି ସନ୍ଦେହ ଆପଣଙ୍କ ଡ୍ରେସ୍ ପତା ସବୁ ନେଇଯାଇଛନ୍ତି SIT ହଁ ସାର୍ ଆପଣ ମୋବାଇଲ ନେଇଛନ୍ତି କାହିଁକି ସନ୍ଦେହ ସାର୍ ପାସୱାର୍ଡ ଯୋଗୁଁ ଏମିତି ଅସୁବିଧା ସାର୍ ପାସୱାର୍ଡ କୁ ଫାଇଲ୍ ସେଭ୍ ରେ ପଡ଼ିଯାଇଛି ଲକ୍ ପଡ଼ିଯାଇଛି ଆପଣଙ୍କ ମୋବାଇଲରେ ଲକ୍ ହେଇଯାଇଛି ହଁ ସାର୍ ସାର୍ ମୁଁ ବି ପାସୱାର୍ଡ ମାଗୁଥିଲି ହଁ ସାର୍ ଆପଣ ସେ ପାସୱାର୍ଡ ଜାଣିନା ନା ସେଇଥିପାଇଁ ସନ୍ଦେହ ସାର୍ ମୋର ବି ମୋବାଇଲ ଏଇଟା ନୁହଁ ମୋ ଦିଦିର କିନ୍ତୁ ପାସୱାର୍ଡ କି ପକେଇଛି ଆମେ ଜାଣିନୁ ମୁଁ ଜାଣିନି କି ମୋ ଦିଦି ବି ଜାଣିନି ନେଇଥିଲେ ମୋବାଇଲ ସାର୍ 2 ତାରିଖ ନେଇଛନ୍ତି ତାପରେ ଫେରେଇଲି ନା ଫେରେଇ ନାହାନ୍ତି ଏବେ ଯାଏଁ ଏବେ ବି ତାଙ୍କ ପାଖରେ ଅଛି ମୋବାଇଲ ଅଛି ଆଚ୍ଛା କେବଳ ଆପଣଙ୍କୁ ନା ଆପଣଙ୍କ ଘର ଲୋକ କାହାକୁ ପଚରାଚରା କରିଛନ୍ତି ନାଇଁ ମୋତେ ପଚାରୁଛନ୍ତି ଖାଲି ଆଚ୍ଛା ଆଉ ସାର୍ ଯେତେବେଳେ ବି ଆସିଲେ SIT ସବୁ 4-5 ଥର ଏବେ ଆମ ଘରକୁ ଜେରା କରିସାରିଲେଣି ମାନେ ବାରମ୍ବାର ଦେଖେଇଛନ୍ତି SIT କିମ୍ବା କିଛି ଲାଞ୍ଚ ଯାଚିଛନ୍ତି କି ହଁ ସାର୍ କ'ଣ ସାର୍ ସର୍କିଟ ହାଉସ୍ରେ ମୋତେ ଧମକେଇଲେ କହିଲେ ତୁ ଯଦି ନ ମାନିବୁ ତୋ DNA ମିଶେଇଦେବୁ ତୋ ଫିଙ୍ଗରପ୍ରିଣ୍ଟ ମିଶେଇଦେବୁ କହିବ ଏଇଟା ସାର୍ ମୋର ବ୍ଲଡ଼ ନେଲେ ମୋ ଫେସ୍ ଟୁ ଫେସ୍ ଫଟୋ ନେଲେ ଆଉ ମୋ ନାଳ ତାପରେ ଫିଙ୍ଗରପ୍ରିଣ୍ଟ ସବୁ ନେଇଛନ୍ତି ତାର ଧମକେଇଲେ ତୁ ନ ମାନିଲେ ଏମିତି ମିଶେଇଦେବୁ ସବୁ ଆଉ ବାହାରି ପଡ଼ି ରିପୋର୍ଟରେ ତୁ ଅଭିଯୁକ୍ତ ବୋଲି ଆଚ୍ଛା ତାପରେ ମୋତେ ନିର୍ଭୟା ଦୋଷୀର ଦେଖେଇଲେ କହିଲେ 5 ଜଣ ଦୁଷ୍କର୍ମଙ୍କୁ ହତ୍ୟା କରିଥିଲେ ତାଙ୍କ 4 ଜଣଙ୍କୁ ଆଉ ଫାଶୀ ହେଇଥିଲା ଜଣଙ୍କୁ ଫାଶୀ ହେଲାନି ତାକୁ 17 ବର୍ଷ ହୋଇଥିଲା ବୋଲି ତତେ 18 ହୋଇଛି ଆମେ ତତେ 17 କରିକି ତୁ ବାଳକଶ୍ର ହେବୁ ଆଉ ତତେ 5 ଲକ୍ଷ ଟଙ୍କା ମିଳିବ ଏମିତି ରହିକି 4 ବର୍ଷ ପରେ ଆସିବୁ ମାନେ 5 ଲକ୍ଷ ଟଙ୍କା କ'ଣ ପାଇଁ ମିଳିବ ସାର୍ ମାନିଗଲେ ହଁ ମାନିଗଲେ